ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ସୋୟା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ଠାରେ ଫଟୋଗ୍ରାଫିକ୍ସ ଆସୋସିଏସନ୍ ଅଫ୍ ଓଡ଼ିଶା ପାଓ ପକ୍ଷରୁ ଚାଲିଥିବା ଓଡ଼ିଶା ଫଟୋ ଏକ୍ସପୋ ଏଠାରେ ଯାଜପୁର ଜିଲ୍ଲାର ବରିଷ୍ଠ ଫଟୋଗ୍ରାଫର ଗୋକୁଳଚନ୍ଦ୍ର ପଣ୍ଡାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ପଣ୍ଡାଙ୍କୁ ପାଓର ସଭାପତି ତଥା ଓଡ଼ିଶାର ସୁନାମଧନ୍ୟ ଫ୍ୟାସନ୍ ଫଟୋଗ୍ରାଫର ବୀରେନ୍ ପଟ୍ଟନାୟକ ଟ୍ରଫି ପ୍ରଦାନ କରିଥିବା ବେଳେ ପିଆର୍ ସମ୍ପାଦକ ଅଜିତ ପାଢ଼ୀ ଉପସଭାପତି ରବି ନାରାୟଣ ମହାନ୍ତି ସମ୍ପାଦକ ଗୌରୀଶଙ୍କର ମହାକୁଡ ଓ ଅର୍ଗାନାଇଜିଂ ସମ୍ପାଦକ ମାନସୀ ପ୍ରଧାନ ଉପସ୍ଥିତ ଓଡ଼ିଶାର ସମସ୍ତ ବରିଷ୍ଠ ଫଟୋଗ୍ରାଫରମାନଙ୍କୁ ସ୍ୱାଗତ କରିଥିଲେ। ଯାଜପୁରର ସମସ୍ତ ଫଟୋଗ୍ରାଫରମାନେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏହି ସଫଳତା ପାଇଁ ଶୁଭକାମନା ଜଣାଇବା ସହିତ ଫଟୋଗ୍ରାଫିକ୍ସ ଆସୋସିଏସନ୍ ଅଫ୍ ଓଡ଼ିଶାକୁ ଏଭଳି ଏକ ମହତ କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବପ୍ରକାଶ ଦାସ ଓ ଅଶୋକ ଦାସ ଫାଉଣ୍ଡେସନ ସଚିବ ଭବପ୍ରସାଦ ଦାସ ଶୁଭେଚ୍ଛା ଜଣାଇବା ସହିତ ଶ୍ରୀଯୁକ୍ତ ପଣ୍ଡାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ ଏମ୍ବିଟିଭି।